ଆପଣ ଦେଖୁଛନ୍ତି ଆମ୍ ଟିଭି। ସୁବର୍ଣ୍ଣପୁର ଜିଲ୍ଲାରେ ରବି ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଛି। ଯୋଗାଣ ବିଭାଗ ଓ ମିଲର୍ସଙ୍କ ଖାମଖିଆଲି ପାଇଁ ଦିନ ଦିନ ଧରି ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ବର୍ଷା ଋତୁ ଆରମ୍ଭ ହୋଇଯାଇଥିବା ବେଳେ ଲଘୁଚାପ ବର୍ଷା ଲାଗି ରହିଛି। ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀମାନେ ବାଧ୍ୟ ହୋଇ ଧାନ ବସ୍ତାକୁ ଜଗି ରହିଛନ୍ତି। ଏମିତି ଅବ୍ୟବସ୍ଥା ଭିତରେ ଜିଲ୍ଲା ପ୍ରଶାସନ ଧାନ କିଣା ବନ୍ଦ କରିଛି। ଚାଷୀଙ୍କ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି ଜିଲ୍ଲାର ଜାଲୋଇ ମଣ୍ଡିରେ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର RNC ର ଜାଲୋଇ ମଣ୍ଡି। ନା ଅଛି ଛାଉଣି, ନା ପିଇବା ପାଣିର ବ୍ୟବସ୍ଥା, ନା କୌଣସି ସରକାରୀ କର୍ମଚାରୀ ଅବା ନା କୌଣସି ମିଲର୍ସଙ୍କ ଦେଖା ଦର୍ଶନ। ପ୍ରଶାସନ ପକ୍ଷରୁ ଯେଉଁ ସବୁ ବ୍ୟବସ୍ଥା କରିବା କଥା ତାହା ହୋଇପାରୁନାହିଁ। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଆମେ ଆଜ୍ଞା ଧାନ ନା ବିକି ପାର୍ବାର୍ କେ ସରକାର ଯେନ୍ 30 ତକ ଧାନ କିଣିବାର ଲାଗି କହୁଥିଲେ, ଆଉ ଏତିକି ଦିନ ତକ ଆମର 20,000 ବସ୍ତା ଅଛେ ଧାନ ନାଇଁ ଯିବାର କେ। ଏଇଟା କଲେକ୍ଟର ଅଫିସ ଆଉ ସେସ ଅଫିସ କେ ଗୁହାରି କରିବାର ଲାଗି ଆଇଛୁ, କେମିତି ଆମର ଧାନଟା ଉଠବା। ଆର୍ ଆଜି ଧାନ କିନା ବନ୍ଦ କରୁଛନ୍ କଲେକ୍ଟର ମହୋଦୟ। ଆଜ୍ଞା ଆମେ ଧାନ ଆମର ଜାଲେ ମଣ୍ଡିରେ ପଡ଼ିଛି, ଆମରଟା କାଲି ଧାନ ମଣ୍ଡି ବନ୍ଦ ହେଲା ବୋଲଛନ୍। ଆମର କିଛି ନାଇଁ ହେଲେ 20,000 କ୍ୱିଣ୍ଟାଲ ଚାଷୀମାନଙ୍କର ଧାନ ପଡ଼ିଛେ, ସେଥିର୍ଲାଗି ଆମର ଧାନ କେମିତି ଉଠବା ଯେ ପ୍ରଶାସନ ନିକି ଆମେ କେନ୍ତା କର୍ମୁ ବୋଲି ଆମେ ଆସିଛୁ। ବିଗତ କିଛି ଦିନ ହେଲା ଏ ମଣ୍ଡିରୁ ଧାନ ଉଠୁନାହିଁ, ଫଳରେ ବାଧ୍ୟ ହୋଇ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ଖରା ବର୍ଷାରେ ଜଗି ରହୁଛି। ବର୍ଷା ଋତୁ ଆରମ୍ଭ ହୋଇଯାଇଥିବା ବେଳେ ବର୍ଷା ଯୋଗୁଁ ଧାନ ସବୁ ଭିଜି ଯାଇଥିବାର ଦେଖିବାକୁ ମିଳିଛି। ପ୍ରଶାସନ ଓ ମିଲର୍ସଙ୍କ ଖାମଖିଆଲି ମନୋଭାବ ଯୋଗୁଁ ମଣ୍ଡିରେ ପ୍ରାୟ 20,000 ବସ୍ତା ଧାନ ବିକ୍ରି ହୋଇନପାରି ପଡ଼ି ରହିଛି। ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ଜୁନ୍ 30 ମଣ୍ଡି ବନ୍ଦ କରାଯାଇଛି। ସେପଟେ ଚାଷୀ ଧାନ ମଣ୍ଡି ଖୋଲି ଧାନ ନେବାକୁ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ରବି ଋତୁରେ ଜଳସେଚନର ଅବ୍ୟବସ୍ଥା ଯୋଗୁଁ ଚାଷୀ ଧାନ ଫସଲରେ କ୍ଷତି ସହିଛି, ତଥାପି ଯାହା ବଞ୍ଚିଲା ତାକୁ ନେଇ ମଣ୍ଡିରେ ବିକ୍ରି କରି କୁଟୁମ୍ବ ପେଟକୁ ଦାନା ଯୋଗାଇବାରେ ଆଶା ବାନ୍ଧିଛି। ହେଲେ ଜାଲୁଆରୀରେ ଦେଖାଦେଇଥିବା ଏମିତି ଅବ୍ୟବସ୍ଥା ପାଇଁ ଚାଷୀ ଚିନ୍ତାରେ ଅଛନ୍ତି। ଏପରିକି ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଧାନ ମଣ୍ଡିରେ ଧାନ ପଡ଼ି ଗଜା ହେବାକୁ ବସିଲାଣି, ଆଉ ଯୋଗାଣ ବିଭାଗ ମଣ୍ଡି ବନ୍ଦ କରିଦେଇଥିବା ଚାଷୀମାନେ ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଅପରପକ୍ଷରେ ଚଳିତ ରବି ଋତୁ ଧାନ ଜାଲୋଇ ଅଞ୍ଚଳରେ ବିଳମ୍ବରେ ଅମଳ ହୋଇଥିବା ବେଳେ ବିଳମ୍ବରେ ଧାନ କ୍ରୟ କରାଯାଇଥିଲେ, ସେଥିପାଇଁ ଚାଷୀଙ୍କ ଧାନ ଉଠିପାରିନାହିଁ ବୋଲି ସରକାରଙ୍କୁ ଆହୁରି କିଛି ଦିନ ମଣ୍ଡି ଖୋଲିବା ପାଇଁ ଅନୁରୋଧ କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ। ପାଖରେ ଚାଷୀଙ୍କର ଧାନ ଉଠାଣ ହୋଇପାରୁନି, କିଛି ପାଖରେ ବିଳମ୍ବରେ ମଣ୍ଡି ଆରମ୍ଭ ହୋଇଥିବାରୁ ଚାଷୀଙ୍କ ଧାନ ଠିକ୍ ସମୟରେ ଉଠାଣ ହୋଇପାରୁନି। ତ କେମିତି ଉଠାଯିବ ସାର୍ ତାଙ୍କୁ, ସେ ଧାନଟା କେମିତି ଲିଫ୍ଟିଂ କରାଯାଇପାରିବ, ଏ ବିଷୟରେ ଆମେ ସରକାରଙ୍କୁ ଅବଗତ କରିଛୁ। ସରକାରଙ୍କ ଅନୁମତି ମିଳିବା ପରେ ଚାଷୀଙ୍କ ଧାନ ଉଠାଣ କରିବା। ଖରା ବର୍ଷା ସହ ମରୁଡ଼ିର ସମ୍ମୁଖୀନ ହୋଇ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ବିକ୍ରୟ କରିବା ସମୟରେ ବି ହେଉଛି ହଟହଟ। ସରକାର ଚାଷୀଙ୍କ ପାଇଁ କାନ୍ଦୁଥିବା କୁମ୍ଭୀର କାନ୍ଦଣା କେତେ ଯେ ସତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏହାର ତୁରନ୍ତ ସମାଧାନ ହେଲେ ଚାଷୀ କୂଳ ଉପକୃତ ହେବ ନିଶ୍ଚିନ୍ତ। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଆମ୍ ଟିଭି।